हेलो गाइस, मु मोर न्यू ब्लॉग को आपन स्वागत करुची। एक्चुअली एबे बहुत दिन हैला मु न्यू प्लेस को जाई पारिनी, काहेकि ना मोर समय रो टिके अभाव अछि, तापर काम रो व्यस्त भीतर रही जाइछि तो जाई पारिनी। किंतु आज गोटे आम किछु फूड उपरे बनेबा, माने भाबी चिकेन करी गोटे बनेबा। मते तो एक्चुअली चिकेन करी जाना नै, तथापि मु ट्राई करबी बेस्ट चिकेन करी बनेबा पई। सेति पई मु ऑलरेडी आनि सारछि चिकेन, आपन मु देखे परी देखंतु। ये होची चिकेन धरि आसीची, ताकु सफा करिवा हाइज करिवा, तापर हम चिकेन स्टार्ट करिवा। बट मु बर्तन फ्रेश हेबी, फ्रेश हेला पोरे तापर चिकेन बनेबार आमे प्रस्तुति स्टार्ट करिवा। चलंतु आमे स्टार्ट करिवा हमरो ब्लॉग को। आपन मो ब्लॉग रे कंटिन्यू रहंतु आ देखंतु, आउ आप वैल्युएबल कमेंट और लाइक सब्सक्राइब दिंतु। मत एक्चुअली आज प्रबल भोक लगे, तथापि मुझे गोटे केक् आनी। प्रथम मो चिकेन को सफा करी तार सबकि मसला मसली दे दे कि समय घोड़ेदेबा, देन भात बसईदेबा। बसईदेलापर जो भोक लगुच केक् खाइबा। प्रथम मुझे स्टार्ट करी मोर जो कड़ई अच्छे से कड़े प्रथम चिकेन ढालिकी सफा करिया पाई। ओके, आप सहित ब्लॉग रे रुहतु और देखु आज चिकेन करी कमी मजा। अगर आपण भी मत चिकेन करी भल लगे जदि तो आप बनार जना, ताले मत आप सेयर करूँ कमी चिकेन करी बना जाए। तथापि तो मोर बेस्ट हिसाब से करने चेष्टा करी, आप देखु तापर आप मत कमेंट और सजेस्ट करूँ। चिकेन करी सब सफा करिया पिन से खाइबा, आर प्रथम लवली करी, आर प्रथम ई कर दबे मुटा कोई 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 एनो बोल छि ना सेला पर ना मते से दे दिए तोरी बा पर से तोरी बा के मत लगे से मत तोरी बा वीडियो प्रिंट करी बा कोई से वीडियो प्रिंट करी आ तोरी दे सफा कर दबे। हमर चिकन बोल से सफा हेई सरलानी, ए पानटा पूरा बाहर कर दबा पूरा। ये मतलब गोटे आज चिकेन टा गोटे भलसे दे कहीं मतलब लगुनि, कहीं पूरा खदड़िया खदड़िया पूरा जमीक रोगिणा होता भाया लगुच। एक्चुअली मत जाना ना से भल चिकेन दे कंफ्यूज। चल जहाँ मिली प्रथम सफा सुतरा भलसे सफा हो गल बस्ट। प्रथम चिपुड़ यार पानी बाहर करदे, होगला तापर आम ए मसला दबा सब दही आनी दही मसला मरच गुंड हल्दी गुंड ये सब आम दबा। सॉरी मुझे एक्चुअली लंका गुंड आने भूली जाए, मुझे लंका गुंड खाए मोर प्राय अभ्यास नहीं, मुझे लंका गुंड खाए बट आम कंचा लंकर ही सब किसी बनवा। ओके, एक्चुअली जड़े कल करदे तो से कल कला भेजे मुझे सब मसला मसली जहाँ दरकार था चिकेन सब कुछ पकईदी, तथा मुझे आपको देखे पारे कि जहाँ हो बर्तन आप देखिपर। देखूँ ए दही आ चिकेन मसला जीरा पाउडर हल्दी गुंड लुण ये सब पकईदी मुझे प्रथम आपको गोल आपको कि समय अब रखा रखा रखीदी भात बसईदे। भात बसईदेलापर ये तलू ये पूरा मैरिनेट हो जाइर तापर आम भात ओल्ल चिकेन बसईवा। तो चिकेन तो आमको रेडी करा पड़ो, चिकेन आमको रेडी करा पड़ो प्याज टमाटो लंका सब साइज रे कटाकटी करापर आम चिकेन टाक बसईवा करवा देखा केमी लगुच। मो हाथ चिकेन करी मुझे भी निजे खाइबी, मुझे भी इम्प्रेस होगी देखिए केमी लगुच मो हाथ चिकेन करी। बट फास्ट टाइम मुझे बनाऊँ, मुझे बनईनि। ओके, प्रथम ए चिकेन टाक आम घोड़ेदे, घोड़ेदी आम भात बसईवा। भात बसलापर आम आमर काम स्टार्ट करवा। तर मत प्रबल भोक भी लगुच, प्रथम भोकड़ा मेटे में के खंडे खाई खाइलापर सैज कर सब कुछ। आम भात अलरेडी हो सी, देखु भात अलरेडी हो सी। बर्तन आम चिकेन करी प्रस्तुति स्टार्ट करवा, अलरेडी आम कई बसी सारा। एवं आम प्रथम चूल्हा गैस ऑन करी
ଷ୍ଟାର୍ଟ କରିବା ଆମର ଗ୍ୟାସ୍ ଷ୍ଟାର୍ଟ ହେଲା ଆମର ଚୁଲା ଟିକେ ଭିଜି ଯାଇଛି ଟିକେ ଶୁଖିଲା ପର୍ଯ୍ୟନ୍ତ ଟିକେ ଦେଇକି ଗରମ ହଉ ଗରମ ହେଲା ପରେ ଆମେ ତେଲ ପକାଇବା ତେଲ ପକାଇଲା ପରେ ତାପରେ ଲଙ୍କା ପିଆଜ ସବୁ ପକାଇକି ଆମେ ପ୍ରଥମେ ତାକୁ ଟିକେ ରଙ୍ଗ ହେଲା ପରେ ଟିକେ ଫ୍ରାଏ କରିବା ବର୍ତ୍ତମାନ ତେଲ ଦେବା ତେଲ ଦେବା ପରେ ଚିନି ଟିକେ ଜିରା ପକାଇବା ଜିରା ପକାଇଲା ପରେ ଚିନି ଟିକେ ପକାଇବା ଚିନି ପକାଇଲା ପରେ ତାପରେ ଲଙ୍କା ପିଆଜ ପକାଇବା ଜଷ୍ଟ କେବଳ ଚିନି ଏଥିପାଇଁ ପକାଇବା ଟିକେ କଲର୍ ରହିବା ପାଇଁ ଓକେ ଏଥିପାଇଁ ହିଁ ଚିନି ପକାଯାଏ ଆଉ କିଛି ନୁହଁ ତାପରେ ଆମେ ଜିରା ପକାଇବା ଭାଇ ମୋ ରୁମ୍ ଏତେ ସଜଡ଼ା ସଜାଡ଼ି ହେଇକି ନାହିଁ ପୁରା ଏପଟ ସେପଟ ହେଇକି ଅଛି ଯେତେବେଳେ ସମୟ ମିଳେ ଟିକେ ସବୁ ସଜାଡ଼ି ଦିଏ ଅଲରେଡ଼ି ଆମ ଜିରା ପଡ଼ିସାରିଲାଣି ଜିରା ପରେ ଆମେ ପକାଇବା ଲଙ୍କା ଆଉ ପିଆଜ ଇଏ ଏଥିରେ ଆମର ଲଙ୍କା ପିଆଜ ଅଲରେଡ଼ି କାଟିକି ଅଛି ଲଙ୍କା ପକାଇବା ଲଙ୍କା ପକାଇଲା ପରେ ପିଆଜ ଫ୍ରାଏ କରିଦେବା ଟିକେ ରେଡ଼ି ହେଲା ପର୍ଯ୍ୟନ୍ତ ପିଆଜ ଆମର ଆହୁରି ଚାଲିଛି ଫ୍ରାଏ ହେଉଛି ଆହୁରି ଟିକେ ରେଡ଼ି ହେଲା ପର୍ଯ୍ୟନ୍ତ ଆମେ ତାକୁ ଟିକେ ଫ୍ରାଏ କରିବାକୁ ପଡ଼ିବ ହେଲା ପରେ ତାପରେ ଅଲରେଡ଼ି ତୁମେ ତ ଦେଖିଛ ମୋର ଚିକେନ୍ ଅଲରେଡ଼ି ମ୍ୟାରିନେଟ୍ ହେଇକି ଅଛି ଚିକେନ୍ ଯେଉଁ ମ୍ୟାରିନେଟ୍ ହେଇକି ହେଉଛି ଅଛି ଟିକେ ଇଏ ରେଡ଼ି ହେଇକି ଟିକେ ତେଲ ଭଲା ଭଳିଆ ହେଇଗଲେ ତାପରେ ଆମେ ସେଥିରେ ଆମର ଯେଉଁ ଚିକେନ୍ ମ୍ୟାରିନେଟ୍ ହେଇକି ଅଛି ସେଇଟା ପକାଇବା ଆକ୍ଚୁଆଲି ଯଦି ବ୍ୟାଚଲର୍ ରୁମ୍ ରହୁଛ ନା ରହୁଛ ମାନେ ଜଣେ ରହିଲେ ଭାଇ ବହୁତ ମାନେ ବୋରିଂ ଲାଗେ ମୋର ଯେ ସାଙ୍ଗ ଥିଲା ସିଏ ଅଲରେଡ଼ି ଛାଡ଼ିଦେଇକି ପଳେଇଲା ତ ଆଉ ଗୋଟେ ସାଙ୍ଗ ମୋ ସହିତ ବର୍ତ୍ତମାନ ରହୁଛି ସିଏ ତା'ର କେଉଁ କାମରେ ଗୋଟେ ଯାଇଛି ସିଏ ଅଲରେଡ଼ି ପାଖାପାଖି 5 days କି 1 week ହେବ ସିଏ ଆହୁରି ରିଟର୍ନ ହେଇନି ଦେଖାଯାଉ ଯେତିକି ପାରିବା ସେତିକି କରିବା ଖାଇବା ତ ସେମିତି ଚାଲିଛି ଆଉ ଆପଣମାନଙ୍କର ବି ବହୁତ କିଛି ଚାଲୁଥିବ ମାନେ ଦେଖୁଥିବେ କାମଧାମ ଭିତରେ ଜଞ୍ଜାଳ ଭିତରେ ସିଚୁଏସନ୍ ପରିସ୍ଥିତି ଆମର ସମୟ ଆମର ସବୁ କିଛି ଅଲଗା ଅଲଗା ହେଇଯାଏ ତ ବେଳେବେଳେ ଆମ ନିଜକୁ ମ୍ୟାନେଜ୍ କରିବାକୁ ପଡ଼େ ଆମ ନିଜର ୱାର୍କିଂ ଲାଇଫ୍ ଷ୍ଟାଇଲ୍ ସହ ଆମ ନିଜର ପ୍ରଫେସନାଲ୍ ଲାଇଫ୍ ସହ ଆମ ପର୍ସନାଲ୍ ଲାଇଫ୍କୁ ବି କଣ୍ଟ୍ରୋଲ୍ କରିବାକୁ ପଡ଼େ ମ୍ୟାନେଜ୍ କରିବାକୁ ପଡ଼େ ସେ ଭିତରେ ତ ଜୀବନ ଚାଲିଛି ଚାଲନ୍ତୁ ବର୍ତ୍ତମାନ ଦେଖିବା ପିଆଜ କେତେ ଦୂର ଗଲାଣି ଅଲରେଡ଼ି ଆହୁରି ରେଡ଼୍ ହେବ ରେଡ଼୍ ହେଇକି ଆମର ଅଲରେଡ଼ି ପିଆଜ ରଙ୍ଗ ହେଇସାରିଲାଣି ଦେଖନ୍ତୁ ପିଆଜ ଅଲରେଡ଼ି ରେଡ଼୍ ହେଇସାରିଲାଣି ବର୍ତ୍ତମାନ ଆମେ ଆମ ଚିକେନ୍ ଯେଉଁ ମ୍ୟାରିନେଟ୍ କରି ରଖିଛେ ଏ ଚିକେନ୍କୁ ଆମେ ଏଥିରେ ଢାଳିଦେବା ଏଥିରେ ମୋର ସବୁ କିଛି ଅଛି ଏଥିରେ ମାନେ ଆମର ମସଲା ମସଲି ସବୁ ଏଥିରେ ଅଛି ଆକୁ ପ୍ରଥମେ ଭଲସେ ଆମେ ଆମର ଅଲରେଡ଼ି ଭଲସେ ହୁଏ ମୁଁ ଗୋଳେଇ ସାରିଲିଣି ସବୁଆଡ଼େ ଭଲସେ ତାକୁ ଗୋଳେଇ ସାରିଲିଣି ଏବେ କ'ଣ କରିବା ତାକୁ ଘୋଡ଼େଇ ଦେବା କିଛି ସମୟ ଘୋଡ଼େଇ ଦେଲା ପରେ ସିଏ ତା'ର ପାଣି ଆପେ ଆପେ ବାହାର କରିକି ସିଏ ତା'ର ପ୍ରୋସେସିଂ ସବୁ ବର୍ତ୍ତମାନ କିଛି ସମୟ ଆମେ ବସି ପଡ଼ିଆ ସେ ତା'ର କାମ ଷ୍ଟାର୍ଟ କରିଦେବ
ମାନେ କିଛି ସମୟ ପର୍ଯ୍ୟନ୍ତ ସିଏ ତା'ର ମାନେ ହେଇ ହେଇ ବାଷ୍ପରେ ସିଏ ତା'ର ଲୋ ଫ୍ଲେମ୍ କରିଦେଇକି କଲେ ସିଏ ତା'ର ସିଝିଆ ସିଝି ଷ୍ଟାର୍ଟ କରିବ ଧୀରେ ଧୀରେ ତା'ର ଯେତିକି ପାଣି ଥିବ ନା ଚିକେନ୍ ନେଇଥିବ ସେ ସବୁ ପାଣି ବି ବାହାରିଯିବ, ବାହାରି ସେ ଭଲସେ ସିଝାସିଝି ହେବ। ହେଲା ପରେ ଆଉ ଥରେ ଦୁଇ ଥର ବାହାର କରିକି ତାକୁ ଆମେ ଟିକିଏ ଭଲସେ ଗୋଳେଇ ଦେଇକି ଟିକିଏ ପାଣି ମାଣି ମାରିଦେବା ଟିକିଏ, ହେଲା ପରେ ସେ ତା'ର ଚିକେନ୍ କରି ଆମର ହେଇଯିବ। ମଝିରେ ଟିକିଏ ପାଣି ଦେବାର ଥିଲା ସେଥିପାଇଁ ଟିକିଏ ବାହାର କରି ପାଣି ଦେଇଦେବି, କାହିଁକିନା ଟିକିଏ ତୈଳପଟ ଟିକିଏ ଲାଗିଯାଇଥିଲା, ତ ପାଣି ଟିକିଏ ଦେଇଦେଇଛି। ଦେଇଦେଲା ପରେ ସେ ଟିକିଏ ପାଣି କମ୍ ହୋଇ ଝୋଳ ଯେମିତି କମ୍ ଝୋଳ ହୋଇକି ରହିବ, ଭାତରେ ଗୋଳେଇ ଖାଇବାକୁ ସୁବିଧା ହେବ ସେଭଳିଆ ଝୋଳ କରିଦେବି। ତା'ପରେ ଅଲରେଡ଼ି ଚିକେନ୍ ସିଝିଗଲାଣି, କେବଳ ଝୋଳ ଟିକିଏ ହେବା ପାଇଁ ପାଣି ଟିକିଏ ଦେଇଛି। ହେଇଗଲା ପରେ ତାକୁ ବାହାର କରିବା, ଲାଷ୍ଟରେ ଚିକେନ୍ ମସଲା ଗୁଣ୍ଡ ଟିକିଏ ପକାଇ ଦେଇ କିଛି ସମୟ ରଖିବା, ତା'ପରେ ଆମର ଖାଇବା ଷ୍ଟାର୍ଟ କରିବା। ଦେଖିବା ଆଜିର ମୋର ଚିକେନ୍ ତ କରି କେମିତି ଲାଗୁଛି, ମୁଁ ବି ନିଜେ ମେହସୁସ୍ କରିକି ଦେଖିବି। ଲାଷ୍ଟରେ ମୋତେ ଚିକେନ୍ ମସଲା ଗୁଣ୍ଡ ପକାଇବାର ଥିଲା, ଚିକେନ୍ ମସଲା ଗୁଣ୍ଡ ପକାଇ ସାରିଛି। ବା ପ୍ରବଳ ମସଲା ଗୁଣ୍ଡ ତ ପଡ଼ିଗଲା, ପୁରା ନାକରେ ମୋତେ ବାଜିଗଲା, ତ ପାଖାପାଖି ଦୁଇ ତିନି ଥର ଖଣ୍ଡେ ଛିଙ୍କ ହୋଇସାରିଲାଣି। ବର୍ତ୍ତମାନ ଚାଲିଛି ତା'ର ପ୍ରୋସେସ୍, ଦେଖନ୍ତୁ ସେ ତା'ର ଧୂଆଁ ପ୍ରବଳ ବାହାରିଲାଣି। ଦେଖେ ଝୋଳ ଫୋଳ ଠିକ୍ଠାକ୍ ହେଇଗଲା ପରେ ଦେଖେ ଲେବଲ ବାହାର କରିବା, ତା'ପରେ ଆମେ ଖାଇବା। ଦେଖ ପ୍ରବଳ ମୋର ଛିଙ୍କରେ ଭାଇ, ଅବସ୍ଥା ପୁରା ଖରାପ ହେଇଗଲାଣି। ଆକ୍ଚୁଆଲି ପାଣି ଟିକିଏ ଅଧିକ ହୋଇଯାଇଛି, ଓକେ ପାଣି ଟିକିଏ ଅଧିକ ହୋଇଯିବା ଯୋଗୁଁ ମୁଁ ଟିକିଏ ସେ ଶୁଖିବା ପାଇଁ ଆଉ ଗୋଟେ ଜାଳ ଦେଇଦେଇଛି। ଶୁଖିଗଲା ପରେ ଅଲରେଡ଼ି ଡନ୍ ହୋଇଛି, ଖାଲି ପାଣି ଟିକିଏ ଶୁଖିବା ପାଇଁ ମୁଁ ଟିକିଏ ଛାଡ଼ିଦେଇଛି। ପାଣି ଶୁଖିଗଲା ପରେ ତାକୁ ବାହାର କରିଦେବା। ଆମର ଅଲରେଡ଼ି ଚିକେନ୍ କରି ରେଡ଼ି, ମୁଁ କେବଳ ଟିକିଏ ଟେଷ୍ଟ କରିବା ପାଇଁ ଟୁଟିଥିରେ ବାହାର କରିବି, ଦେଖେ କେମିତି ଟେଷ୍ଟ ଅଛି କି ନାହିଁ। ଦେଖ ଇଏ ହେଉଛି ଆମର ଚିକେନ୍ କରି, ଅଲରେଡ଼ି ଡନ୍, ଝୋଳ ସହ ସବୁ ରେଡ଼ି। ଦେଖନ୍ତୁ କେବଳ ମୁଁ ଟିକିଏ ଜଷ୍ଟ ଟେଷ୍ଟ କରିବା ପାଇଁ ଗୋଟେ ବାହାର କରିଦିଏ, ଦେଖେ କେମିତି ହେଇଛି। ଭଗବାନ କରନ୍ତୁ ମୋ ହାତ ରନ୍ଧା ଭଲ ହେଇଥାଉ। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ରୋଷେଇ କରୁଛି ଚିକେନ୍, କିନ୍ତୁ ମୁଁ କେବେ କରିନି, କାହିଁକିନା ମୋ ସହିତ ଆକ୍ଚୁଆଲି ଯିଏ ରୁହେ ସିଏ ହିଁ ସବୁକିଛି କରୁଥିଲା, ଯେହେତୁ ସିଏ ମୋ ରୁମ୍ ଛାଡ଼ି ଚାଲିଗଲା ସେଥିପାଇଁ ଆଉ ମୋତେ ସବୁକିଛି କରିବାକୁ ପଡ଼ୁଛି। ବଟ୍ ଶିଖିଯିବି, ଧୀରେ ଧୀରେ କରିକରି ଶିଖିଯିବି, କିଛି ଅସୁବିଧା ନାହିଁ। ମୋତେ ଯାହା ଲାଗୁଛି ତେଲ ଟିକିଏ ଆକ୍ଚୁଆଲି ଅଧିକ ହୋଇଯାଇଛି, ଓକେ ଦେଖନ୍ତୁ ଯେତେ ଖରାପ ହେବ ବୋଲି ଭାବିଥିଲି ସେତେ ଖରାପ ନାହିଁ, ବହୁତ ଭଲ ହେଇଛି, ମାନେ ଖାଇବା ଲାଇକ୍ ଆଉ ମୋ ହିସାବରେ ମୋତେ ଭଲ ଲାଗୁଛି। ଆଉ କେମିତି କାହାକୁ ଭଲ ଲାଗିବ ନ ଭଲ ଲାଗିବ କହିପାରିବିନି, କିନ୍ତୁ ଲୁଣ ମସଲା ମସଲି ଚିକେନ୍ ସବୁ ଠିକ୍ଠାକ୍ ହେଇଛି, କିଛି ପ୍ରୋବ୍ଲେମ୍ ହେଇନି। ଠିକ୍ ଅଛି, ଆପଣ ବି ଦେଖନ୍ତୁ, ଆପଣ ବି ଆପଣଙ୍କ ଘରେ ଟ୍ରାଏ କରନ୍ତୁ, ଚେଷ୍ଟା କରନ୍ତୁ, ଦେଖିବେ ଏଭଳି ଆପଣ ରୋଷେଇ କରି ଖାଆନ୍ତୁ ଆଉ ଆପଣଙ୍କୁ କେମିତି ଲାଗୁଛି ଏ ଡିସ୍ ଆପଣ ମଧ୍ୟ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ ଆଉ ଜଣାନ୍ତୁ ଆପଣ। ଆଜିର ବ୍ଲଗ୍କୁ ଆମେ ଏଠି ରଖିବା, ପୁଣି ଆମେ ଦେଖା ହେବା ଆମର ନେକ୍ସଟ ବ୍ଲଗ୍ରେ। ଥ୍ୟାଙ୍କ ୟୁ, ବାଏ ବାଏ।